ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଶ୍ରୀମନ୍ଦିର ଆଠଟି ଦ୍ୱାର ରୂପାରେ ଝଲସିବ, ଦ୍ୱାର ଗୁଡିକର କବାଟକୁ ରୂପା ଛାଉଣୀ କରାଯିବ। ଏ ନେଇ ଏକ ବୈଠକ ନୀଳାଦ୍ରି ଭକ୍ତନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। କମିଟି ସଦସ୍ୟ ଶିଳ୍ପୀ ଗ୍ରାମ ରଘୁରାଜପୁର ଗସ୍ତ କରିବେ, ଆବଶ୍ୟକ ପଡ଼ିଲେ କଟକ ମଧ୍ୟ ଯିବେ। ସେଠାରେ ବିଭିନ୍ନ ପ୍ରକାର ଡିଜାଇନ୍ ଦେଖିବା ପରେ ଆସନ୍ତା 19 ତାରିଖ ବୈଠକରେ ଆଲୋଚନା ହେବ। କଳିଙ୍ଗ କଳା ସ୍ଥାପତ୍ୟ ଶୈଳୀରେ ଡିଜାଇନ୍ କରାଯିବା ଲାଗି ସହମତି ପ୍ରକାଶ ପାଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିର ଯନ୍ତ୍ରୀ, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏହି ବୈଠକରେ ଉପସ୍ଥିତ ଥିଲେ। बना रहे डिज़ाइन, उन्होंने कुछ तीन चार डिज़ाइन दिए हैं, लेकिन कमिटीज जो बैठी थी आज, जो सब उस डिज़ाइन पे एग्री नहीं हुए हैं। हमें जो डिज़ाइन चाहिए वो और एक्सप्लोर करना पड़ेगा। उसको हमें जो उत्कला पैटर्न है, उत्कल का जो अपना डिज़ाइन पैटर्न है, उस पैटर्न को हम लोग लेके आना चाह रहे थे, इसलिए अभी हम लोग और एक्सप्लोर करेंगे और नेक्स्ट मीटिंग तक डिज़ाइन फाइनल करेंगे। सर, आपसे सलाह ले रही है, पिछले जो बैठक हुआ था आपने, मैं इस पर कोई कमेंट नहीं। सर, मंदिर के अंदर और क्या क्या काम चल रहा है? सर, जो 22/5 का मंदिर के अंदर और क्या क्या काम चल रहा है? अभी हम लोग 22/5 पे काम करेंगे, इसके अलावा लक्ष्मी मंदिर पे काम करेंगे और उसके जो कॉर्नर पे और भी जो मंदिर हैं, उन सारे मंदिरों पे अभी काम करेंगे। कितना पत्थर बदलाएंगे? देखिए, ये ऐसा अभी नहीं कह सकता मैं कि कितने पत्थर बदलेंगे। हम लोग कोशिश करेंगे कि ओरिजिनल पत्थरों को एज इट इज रखें, लेकिन जो पत्थर एकदम खराब हो गए हैं वो पत्थर रिप्लेस हो जाएंगे। धन्यवाद। ठीक है। हाँ, बैठक विशेष भाव आलोचना कर डिजाइन फाइनल है कि आज डिजाइन ଫାଇନାଲ କିଛି ହେଇନି। ଆସନ୍ତାକାଲି ଆମେ ଗୋଟେ ଗ୍ରୁପ୍ ଯାଉଛୁ ରଘୁରାଜପୁର, ଆମ ଏଇ ଯେଉଁ କମିଟି ଗଢ଼ା ହେଇଛି ଦ୍ୱାର ପାଇଁ, ଷ୍ଟାର୍ଟିଂ ପାଇଁ ଉତ୍କଳୀୟ ଶୈଳୀର ମୁଖ୍ୟତଃ ଆମେ ଚୁଜ୍ କରିବୁ ଯେ କ'ଣ କ'ଣ ଉତ୍କଳୀୟ ଶୈଳୀର ଅଛି। 15-20 ଡିଜାଇନ୍ ଚୁଜ୍ ହେବ, ତାପରେ ସେଇଟା ଫାଇନାଲି ASI DGଙ୍କ ଆପ୍ରୁଭାଲ୍ ପାଇଁ ଯିବ, ଦିଲ୍ଲୀ ଯିବ, ଦେନ୍ ସେ ହେବ ତ ଆଗକୁ। ଆଜି ମଧ୍ୟ ମିଟିଂରେ ସେମାନେ ଯେଉଁ ଡିଜାଇନ୍ ପ୍ରେଜେଣ୍ଟେସନ୍ କଲେ ସେଇଟା କୌଣସି ପ୍ରକାର ଆପ୍ରୁଭ୍ ହେଇପାରିଲାନି। ପାଞ୍ଚ କୋଟି ଡିଜାଇନ୍ ଆସିଥିଲା ତାଙ୍କର, 5 କୋଟି ଡିଜାଇନ୍। ତା ଭିତରେ ନୀଳଚକ୍ରକୁ ଛାଡ଼ିଦେଲେ ଆମେ ଉତ୍କଳୀୟ ଶୈଳୀର କିଛି ଛାପ ଦେଖିଲୁ, ତ ନୀଳଚକ୍ରକୁ ଆମେ ବହୁତ ସମ୍ମାନ କରୁ। ତ ଦୁଆରରେ ନୀଳଚକ୍ର ରହିବା, ତାକୁ ବହୁତ କିଛି ପ୍ରକାର ଇଏ ହେଲା। ତେଣୁ ମୁଖ୍ୟତଃ ଆମ ଡିଜାଇନ୍ ଫାଇନାଲ୍ ହେବ ନେକ୍ସଟ ମିଟିଂ, ଆମ December 1 ଆଉ ଗୋଟେ ମିଟିଂ ଆର ନିଆଯିବ। 19 ତାରିଖ ଦିନ ଆମର ଗୋଟେ ବି ପର୍ସନାଲ୍ ମିଟିଂ ଅଛି, ସେ ଭିତରେ ଭାବୁଛୁ ଆମେ ଡିଜାଇନ୍ ଫାଇନାଲ୍ କରି ଆପ୍ରୁଭ୍ ପାଇଁ ଦେବୁ। ଭାବୁଛନ୍ତି କି ଯେଉଁ କାରିଗରମାନେ ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି ସେ କାରିଗରମାନେ ଏକ୍ସପର୍ଟାଇଜ୍ ନାହିଁ ଯେଉଁଥିପାଇଁ କି? ସେଇଥିପାଇଁ ତ ଆମେ ରଘୁରାଜପୁର କାଲି ଯାଉଛୁ, ଭିଜିଟ୍ କରୁଛୁ ରଘୁରାଜପୁର ଡିଜାଇନ୍ ପାଇଁ ଏବଂ କାରିଗର ପାଇଁ ମଧ୍ୟ ଚାଲିଛି। ବୈଠକରେ କେଉଁ କେଉଁ ଦ୍ୱାର କରାଯିବ ସେ ନିର୍ଦ୍ଧାରଣ କରାଯାଇଥିଲା। ବର୍ତ୍ତମାନ ଆମର 7-5 ଦ୍ୱାର ସହିତ ବେହେରଣ ଦ୍ୱାର କରିବା ପାଇଁ ଆଲୋଚନା ଚାଲିଛି। ପ୍ରଥମ ପର୍ଯ୍ୟାୟ ଯେଉଁ ଫାଷ୍ଟ ଟ୍ରାଏଲ୍ ବେସିସ୍, ଏବଂ ଆଜି ଆମର ଯେଉଁ ଓଡ଼ିଶାର ଯେଉଁ ଆର୍ଟ ଯେଉଁ ଡିଜାଇନ୍ ଗୁଡ଼ିକ ତାରି ଉପରେ ଡିସ୍କସନ୍ ଚାଲିଛି, ଏବଂ ସେହି ଓଡ଼ିଶା ଡିଜାଇନ୍ ଯେଉଁ ଗୁଡ଼ିକ ସେହି ରୂପା ଦେହରେ ସେହି କାମ କରାଯାଇଯିବା ପାଇଁ ଆଜି ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯିବ, ଏବଂ ଅତିଶୀଘ୍ର ଆଗ କାଠର କାମ ଆରମ୍ଭ କରାଯିବାର ଆଜି ମଧ୍ୟ ତାରିଖ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ ମଧ୍ୟ ଘୋଷଣା କରିଦେବେ କେଉଁ ଦିନଠାରୁ କାର୍ଯ୍ୟ ଆରମ୍ଭ ହେବ, କେମିତି ହେବ। ଆଜି ମଧ୍ୟ ବୈଠକ ଶେଷ ପରେ ଆପଣମାନଙ୍କୁ ଜଣାଇ ଦିଆଯିବ। କାଠ ଆସିବା ଆରମ୍ଭ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ପହଞ୍ଚିନି ଆମ ପାଖରେ। ବର୍ତ୍ତମାନ କାର୍ଯ୍ୟ ଏହି କାର୍ତ୍ତିକ ମାସରେ ଆରମ୍ଭ କରାଯିବ, ଏବଂ ଏହି ଭକ୍ତ ନିବାସ ଭିତରେ ତା'ର କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ଆଜି ବୈଠକରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଆପଣଙ୍କୁ ସର୍ବିଶେଷ ଡିଜାଇନ୍ ଏବଂ କେବେଠୁ କାର୍ଯ୍ୟ ଆରମ୍ଭ କରାଯିବ ସେ ବାବଦରେ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ ଆପଣଙ୍କୁ ସର୍ବିଶେଷ ବିବରଣୀ ଦେବେ। କେତୋଟି ଡିଜାଇନ୍ ଆସିଥିଲା ଏବଂ ତାଦେହରୁ ମୋହର କେଉଁ କେଉଁ ଡିଜାଇନ୍ ଲାଗିବ? ଶୁଣନ୍ତୁ, ଗୋଟିଏ ଗୋଟିଏ ଦ୍ୱାରକୁ ଡିଜାଇନ୍ କି ଦେଖିକିରି ଫାଇନାଲ୍ କରାଯାଉଛି। ବର୍ତ୍ତମାନ 7-5 ଦ୍ୱାର ଡିଜାଇନ୍ ଯାହା ସେ ଦେଇଛନ୍ତି ତାକୁ ଆମେ ଫାଇନାଲ୍ କରିଛୁ, ଏବଂ ସେଥିରେ ଯେଉଁ ଟେକ୍ନିକାଲ କିଛି ରହୁଛି ପଥର ଦ୍ୱାର ତଳର ଯେଉଁ ପର୍ସନ୍ ତାରି ଉପରେ ASI ଏବଂ ASI ମଧ୍ୟ ପ୍ରଥମରୁ ଯାହା କ୍ଷୋଭ ପ୍ରକାଶ କରିଥିଲେ ମଧ୍ୟ ସିଏ ମଧ୍ୟ ତାଙ୍କର ସମସ୍ତ ସହଯୋଗ କରିବେ, ଏବଂ ଏ କାର୍ଯ୍ୟରେ ଜଗନ୍ନାଥଙ୍କ କାର୍ଯ୍ୟରେ ଶୁଣନ୍ତୁ, ସିଏ ପ୍ରଥମେ ତାଙ୍କର
ଆମକୁ ନ ପଚାରି ନ ଉଚ୍ଚାରିକି କାର୍ଯ୍ୟ କରୁଛନ୍ତି। ଆମକୁ କୌଣସି ଆମର ୱିଦାଉଟ୍ ଆପ୍ରୁଭାଲରେ କାର୍ଯ୍ୟ କରୁଛନ୍ତି। ସେ ବାବଦରେ ଏଗ୍ରିମେଣ୍ଟ କଥା ସେ ଉଠାଇଥିଲେ, ସେ ରାଗି ଯାଇଥିଲେ। ତାଙ୍କୁ ମନ୍ଦିରର କିଛି ଦିନ ପୂର୍ବରୁ ସେ ମନ୍ଦିରକୁ ଆସିଥିଲେ, ତାଙ୍କୁ ଛାଡ଼ିନଥିଲେ, ତାଙ୍କର କ୍ଷୋଭ ଥିଲା। ଆମେ ସମସ୍ତ ସଦସ୍ୟମାନେ ଯେହେତୁ ସିଏ ପ୍ରଥମେ ପରିଚାଳନା କମିଟିର ସଦସ୍ୟ, ସେ ବହୁତ ଭଲ ଲୋକ, ତାଙ୍କୁ ବୁଝାଇ ଦେଲା ପରେ ସେ ବର୍ତ୍ତମାନ ସମସ୍ତ ଜଗନ୍ନାଥଙ୍କ କାର୍ଯ୍ୟକୁ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେ ଯେମିତି ଯେଉଁ ଯେଉଁ ଜିନିଷ ସେ ମଧ୍ୟ ଭାଗ ନେଇକରି ସେଥିରେ ସହଯୋଗ କରୁଛନ୍ତି। ଆଚ୍ଛା, ଗୋଟେ ଡିଜାଇନ୍ରେ ସବୁ କବାଟ ହେବ ନା କେଉଁଟା? ନା ନା, ସବୁ ବିଭିନ୍ନ ବିଭିନ୍ନ ଡିଜାଇନ୍ରେ ସମସ୍ତ କବାଟରେ କରାଯିବ। ବିଶେଷ କରି ସାତ ପାଞ୍ଚ ଡିଜାଇନ୍ଟାରେ ବହୁତ ଡିଜାଇନ୍ ରହିବ, ଆଉ ଅନ୍ୟଗୁଡ଼ିକର ଡିଜାଇନ୍ ତଳ ପର୍ସନ୍ ଓ ଉପର ପର୍ସନ୍ ଖାଲି ରହିବ, ମଝିରେ ଡିଜାଇନ୍ ରହିବ। ଉତ୍କଳୀୟ ପରମ୍ପରା ଶୈଳୀ ନିଶ୍ଚିତ ଭାବରେ ଉତ୍କଳୀୟ ପରମ୍ପରା ଶୈଳୀରେ ସେଇ ଡିଜାଇନ୍ ସବୁ ସିଲେକ୍ଟ କରାଯାଇଛି, ଏବଂ ତା ମଧ୍ୟ ଆଜି ବୈଠକରେ ସିଲେକ୍ଟ କରାଯାଉଛି। କଟକର କାରିଗର କିଛି ରହିବେ କି? ନା ନା, କଟକର କୌଣସି କାରିଗର ରହିବେନି। ଯିଏ ଦାତା ଦେଇଛି ସିଏ ତାର ସମସ୍ତ ଡିଜାଇନ୍ ତାର ସିଏ ବମ୍ବେରୁ କରେଇକରି ନେଇକରି ଆସିବ, କୌଣସି କାରିଗର କଟକରୁ ରହିବେ ନାହିଁ। ତାର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସିଏ ନିଜେ ତାର ଏଠି ଲୋକ ରଖିକରି କରିବ। ଜୟ ଜଗନ୍ନାଥ। ଆରମ୍ଭ ହେଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନାଗାର୍ଜୁନ ବେଶ ପ୍ରସ୍ତୁତିର ଅଗ୍ରଗତି ଓ ସୁପରିଚାଳନା ନେଇ ଏକ ବୈଠକ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ନାଗାର୍ଜୁନ ବେଶ ଯୋଗାଉଥିବା ବଳରାମ ଖୁଣ୍ଟିଆ, ବେଶ ପ୍ରସ୍ତୁତକାରୀ ବସନ୍ତ ରଣା ଓ ନୀତି ସହ ଜଡ଼ିତ ପୁଷ୍ପାଳକ ଖୁଣ୍ଟିଆ, ମେକଅପ୍ ନିଯୋଗ ସଭାପତି ଓ ସମ୍ପାଦକ ପ୍ରମୁଖ ଯୋଗଦାନ କରିଥିଲେ। ଆସନ୍ତା 27 ତାରିଖରେ ନାଗାର୍ଜୁନ ବେଶ ଥିବାବେଳେ ନୀତି ସବକମିଟି ବୈଠକରେ ନୀତି ନିର୍ଘଣ୍ଟକୁ ଅନୁମତି ମିଳିଛି, ତେବେ ପରିଚାଳନା କମିଟିର ମୋହରକୁ ରହିଛି ଅପେକ୍ଷା। ଆପଣମାନେ ଜାଣିଛନ୍ତି ଆମର ଚଳିତ ବର୍ଷ ପବିତ୍ର କାର୍ତ୍ତିକ ମାସ ଚାଲିଛି, ତାର ନୀତିକାନ୍ତି ବି ସୁରୁଖୁରୁରେ ସବୁ ଚାଲିଛି। ଆଉ ଏହି ବର୍ଷ କାର୍ତ୍ତିକରେ ଯେଉଁ ପଞ୍ଚୁକ 6 ଦିନ ପଡ଼ୁଥିବା ହେତୁ ଏବଂ ନାଗାର୍ଜୁନ ବେଶ ମଧ୍ୟ ଅନୁଷ୍ଠିତ ହେଉଛି ଦ୍ୱାଦଶୀ ମଳତିଥିରେ, ଯେଉଁଟାକି 27 ନଭେମ୍ବର 2023 ପଡ଼ୁଛି। ଏବଂ ସେଇ ନାଗାର୍ଜୁନ ବେଶ କେମିତି ସୁରୁଖୁରୁରେ ସୁନ୍ଦର ଭାବରେ ଆମର ସମ୍ପନ୍ନ ହୋଇପାରିବ, ସମାପନ ହୋଇପାରିବ, ସେଥିଲାଗି ଆମର ଗୋଟେ ପ୍ରସ୍ତୁତି ବୈଠକ ବର୍ତ୍ତମାନ ହୋଇଥିଲା। ଆମେ ପ୍ରଥମେ ଗୋଟେ ପ୍ରସ୍ତୁତି ବୈଠକ ଆଗରୁ କରିଥିଲୁ। ଆଜି ସମସ୍ତ ସମ୍ପୃକ୍ତ ନିଯୋଗ, ସମସ୍ତ ସେବାୟକ ବନ୍ଧୁ ଆଉ ଆମର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଥିଲେ, ସେବକ ସଦସ୍ୟମାନେ ଥିଲେ, ତା ସହିତ ଦାତା ଯଜମାନ ଯିଏ ବେଶ ସେବା ଯୋଗାଉଛନ୍ତି ସିଏ ବି ଥିଲେ ଏବଂ କାରିଗର ମଧ୍ୟ ଥିଲେ। ଆମେ ସବିଶେଷ ଆଲୋଚନା କଲୁ କେମିତି ଶୃଙ୍ଖଳାର ସହିତ ଠିକ୍ ସମୟରେ ସମୟ ଅନୁସାରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ସମ୍ପନ୍ନ ହେବ, କେମିତି ପ୍ରସ୍ତୁତି ସମୟରେ ବେଶ ତିଆରି କେମିତି ସୁନ୍ଦର ଭାବରେ ହୋଇପାରିବ, ସମସ୍ତ ସେବକ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ, ଯାଇକି ମଝିରେ ମଝିରେ ଯାଇକି ସମସ୍ତେ ଦେଖିବେ, ଯାହାର ଅଭିଜ୍ଞତା ଅଛି ଅଭିଜ୍ଞତା ଅଭିଜ୍ଞ ସମ୍ପନ୍ନ ଯେଉଁମାନେ ଅଛନ୍ତି ବରିଷ୍ଠ ସେବକମାନେ ସେମାନେ ମଧ୍ୟ ଯାଇ ଦେଖିବେ। ପତିତ ଭବନକୁ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ପକ୍ଷରୁ ପୁରୀ, ପିପିଲି, କଣାସ, ଖେଲା, ନିମାପଡ଼ା, ଉତ୍ତରା ଓ କାକଟପୁରର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଭିନ୍ନ ସମ୍ବାଦପତ୍ର ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ପ୍ରତିନିଧିମାନଙ୍କ ଗହଣରେ ଟ୍ରକ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି ବଳରାମ ସ୍ୱାଇଁ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ରାୟ ଏବଂ ଅନ୍ୟ ବିଭିନ୍ନ ସଂଘର କର୍ମକର୍ତ୍ତା ତଥା ସଭ୍ୟମାନେ ଉପସ୍ଥିତ ରହି ସାଧାରଣତଃ ସ୍ଥାନୀୟ ଟ୍ରକ୍ ମାଲିକମାନେ ଲଘୁ ଖଣିଜ ପଦାର୍ଥ ତଥା ବାଲି, ମୋରମ, ମାଙ୍କଡ଼ା ପଥର, ଚିପ୍ସ, ବଜୁରୀ, ଡଷ୍ଟ, ମେଟାଲ, ସ୍ପଲର ପରିବହନ ଉପରେ ନିର୍ଭରଶୀଳ ଅଟନ୍ତି। ମାତ୍ର ଏହିସବୁ ପଦାର୍ଥ ସରକାରଙ୍କ ଅଧୀନରେ ଆସୁଥିବା ଏବଂ ପର୍ଯ୍ୟାପ୍ତ ପରିମାଣରେ ନିଲାମ ନ ହେଉଥିବା ଫଳରେ ପରିବର୍ତ୍ତନ କ୍ଷେତ୍ରରେ ଅସୁବିଧା ଉତ୍ପନ୍ନ ହେଉଛି। ଲଘୁଜ ଖଣିଜ ପଦାର୍ଥର ଖଣି, ଖାଦାନ ବା ଘାଟ ଉପଯୁକ୍ତ ଭାବରେ ଚିହ୍ନଟ ହୋଇ ଠିକ୍ ସମୟରେ ନିଲାମ ନ ହେଉଥିବା ଫଳରେ ଏଥିରେ ଏକଚାଟିଆ କାରବାର ହେଉଥିବା ଯୋଗୁଁ ପରିବହନରେ ବାଧା ଉପୁଜିଛି। ପର୍ଯ୍ୟାପ୍ତ ପରିମାଣରେ ଲଘୁ ଖଣିଜ ପଦାର୍ଥର ରୟାଲିଟି ରସିଦ ଯୋଗାଇ ଦିଆଯାଇ ନଥିବାରୁ ପରିବହନ ବେଳେ ମାଲିକମାନେ ଅସୁବିଧା ଭୋଗ କରୁଛନ୍ତି।
ଦେଉଛନ୍ତି। ଏପରିକି ସେମାନଙ୍କ ଟ୍ରକ୍ ଗୁଡିକ ଜବତ କରାଯାଉଛି ଓ ମାଲିକ ଏବଂ ଡ୍ରାଇଭର ମାନଙ୍କୁ ଗିରଫ କରାଯାଉଛି। ସାଧାରଣତଃ ଅଧିକତମ ପଦାର୍ଥ ସରକାରୀ କାର୍ଯ୍ୟରେ ହିଁ ଲାଗୁଛି। ସରକାରଙ୍କର କୌଣସି ନୀତି ନିର୍ଦ୍ଧାରଣ ଠିକ୍ ଭାବରେ ହେଇପାରୁ ନଥିବା ହେତୁ ଟ୍ରକ୍ ମାଲିକମାନେ ରୟାଲିଟି ପୈଠ କରିବା ପାଇଁ ଇଚ୍ଛୁକ ଥିଲେ ମଧ୍ୟ ରୟାଲିଟି ପୈଠ କରିପାରୁ ନାହାନ୍ତି। ଏଣୁ ସରକାର ଗେଟ୍ ବସାଇ ରୟାଲିଟି ଆଦାୟ କଲେ ଟ୍ରକ୍ ମାଲିକମାନେ ଉପକୃତ ହେବେ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଛି। ସେମାନେ କୌଣସି ଓଭରଲୋଡିଂ କଥା ଆମକୁ କହିନାହାନ୍ତି। ଯଦି ଓଭରଲୋଡିଂ କଥା ଉଠେ ତାହେଲେ ଆମେ ପ୍ରସ୍ତୁତ ଅଛୁ ଆଜ୍ଞା, ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଗାଇଡ଼ଲାଇନ୍ ଅନୁସାରେ କରିବାକୁ ପ୍ରସ୍ତୁତ ଅଛୁ। ଆମ ଜିଲ୍ଲାରେ କେତେ ଅଛି ବାଲି, ଏଇଟା କେତେ ଅଛି ନିଲାମ ହୋଇଛି? ପୁରୀ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କିଛି ନିଲାମ ହୋଇ ନାହିଁ ବାଲିଘାଟ। ସେମିତି କିଛି ଜାଗା ଅଛି ହେଇପାରିବ ଆଜ୍ଞା? ବଳଙ୍ଗାରେ ଅଛି, ହେଇପାରିବ। କେଉଁ କେଉଁ ଜାଗାରେ ବଳଙ୍ଗାରେ ଅଛି, ହେଇପାରିବ। ଆଉ କେଉଁ ଆଉ ପିପିଲିରେ ଅଛି, ହେଇପାରିବ। ପିପିଲିରେ ମଧ୍ୟ ବହୁତ ମରମ ଖଣି ଏବଂ ପଥର ଖଣି ଅଛି, ସେଠି ମଧ୍ୟ ହେଇପାରିବ। ଏ ବିଷୟରେ ଆପଣ କେବେ କହିଥିଲେ ପ୍ରଶାସନ? ହଁ, ପ୍ରଶାସନ ସାଙ୍ଗରେ ଆମେ 2016-17 ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ କହିଥିଲେ ବହୁତ ଶୀଘ୍ର ଆପଣମାନଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ଆମେ ବାଟ ଖୋଜୁଛୁ। 15 ଦିନ ଭିତରେ ସବୁ ମରମ ଖଣି ଏବଂ ପଥର ଖଣି ସବୁ ନିଲାମ ଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ନିଲାମ ଦିଆଗଲା ନାହିଁ। କିନ୍ତୁ ସେଇ ଡେଭଲପ୍ କାମରେ ବହୁତ ଉନ୍ନୟନ କାମ ଯେତେ ପୁରୀରେ ହେଉଛି, ସବୁଠୁ ଅଧିକା ଆଜ୍ଞା ମୋର ମେମ ପଥର ଆମର ଦାବି ରହୁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ବା ଜିଲ୍ଲା ପ୍ରଶାସନ ପାଖରେ, ଯେ ଯେଉଁ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରିନାହାନ୍ତି ସେଇ ପର୍ଯ୍ୟନ୍ତ ଆମେ ଆଜ୍ଞା ଆମ ଗାଡ଼ି ଅସକ୍ଷମ ହେଇକି ଆମେ ଚଲେଇ କରିବୁ ନାହିଁ, ଆମେ ଆଉ ଗାଡ଼ି ଚଲେଇବୁ ନାହିଁ କାଲିଠାରୁ। ଯେଉଁ ପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନ ଆମ ସହିତ ବସି ଆଲୋଚନା କରେ ଯେକୌଣସି ନୀତି, ଯେଉଁ କୌଣସି ନୀତି ଅଛି ଯଦି ଆମକୁ କହିବେ ଆମେ ସବୁ ନୀତିକି ମାନିବାକୁ ପ୍ରସ୍ତୁତ ଅଛୁ, ଚଲେଇବୁ ମଧ୍ୟ। କିନ୍ତୁ ଏଇଭଳି ଭାବରେ ଆମକୁ ବାଲି ମାଫିଆ ବା ଏଇଭଳି ହାରାସମେଣ୍ଟ ବାଟରେ କରିବା, ମାର ମାରକୁ ଘଣ୍ଟାରେ ଏକ ମାର ହିସାବରେ ଆମ ଗାଡ଼ିକି ଧରିକି ଫାଇନ୍ କରିବା, ଡ୍ରାଇଭରକୁ ଫରୱାର୍ଡ କରିବା, ମାଲିକକୁ ଫରୱାର୍ଡ କରିବା, ମାଲିକକୁ ଖୋଜିବା, ଏଇଭଳି ଭାବରେ ନ କରନ୍ତୁ। ନିଶ୍ଚୟ ଆଜ୍ଞା, ପେଟ ପାଟଣା କଥା, ଆମେ ଯଦି ବଞ୍ଚିପାରିବୁ ନାହିଁ ଅନ୍ୟ ବଞ୍ଚେଇବୁ କେମିତି? ଆମେ ଯଦି ଆମ ଗାଡ଼ିକି ବନ୍ଦ କରିବୁ ତାହେଲେ ଅନ୍ୟ ଗାଡ଼ିକି ଅବଶ୍ୟ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ ଅନ୍ୟ ଆସୋସିଏସନ୍ମାନଙ୍କୁ, ଅନ୍ୟ ଜିଲ୍ଲାମାନଙ୍କୁ, ଭାଇମାନେ ଆମ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଅନ୍ୟ ଜିଲ୍ଲାର ଗାଡ଼ି ମାଲିକମାନଙ୍କୁ, ସେମାନେ ଆମ ଅଞ୍ଚଳକୁ ବା ଆମ ପୁରୀ ଜିଲ୍ଲାକୁ ଆପଣ ଆସନ୍ତୁ। କେତେ ଗାଡ଼ି ଗୁଡ଼ା ସିଜ୍ ହେଲାଣି କି କ'ଣ? ଆମ ଆସୋସିଏସନ୍ରେ ପ୍ରାୟତଃ 17-18 ଖଣ୍ଡ ଗାଡ଼ି ସିଜ୍ ହେଇ ବର୍ତ୍ତମାନ ସୁଦ୍ଧା ଅଛି। ଇଭିନ୍କି ଆମେ ଡ୍ରାଇଭର ବେଲ୍ ହେଇସାରିଲେଣି, ଗାଡ଼ି ବି ରିଲିଜ୍ ହେଉଛି, ଗୋଟିଏ ଗାଡ଼ି ରିଲିଜ୍ ହେଉଛି, ଆଉ 10-12 ଗାଡ଼ି କାଲି ପର୍ଯ୍ୟନ୍ତ ରିଲିଜ୍ ହେବ ପୁରୀ ଜିଲ୍ଲା ଭିତରେ। ଆଉ ମାନେ ପେଟ ପାଇଁ ଗୋଟିଏ ବାଟ ଅନଶନ ଧର୍ମ ଘଟ, ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତା ବୁଲିବାକୁ ବାଧ୍ୟ ହେବୁ। ଠିକ୍ ଅଛି, ତାପରେ ଆପଣ କାହିଁକି ସେମାନେ ଆପଣଙ୍କୁ ଧରୁଛନ୍ତି? ମୋ ଆଗ ଟିକେ ବେସିକାଲି କହିଦେଉଛି ପ୍ରଥମ ଜିନିଷ, ଆମର ବର୍ତ୍ତମାନ ଆମର ପୁରୀ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ଆସୋସିଏସନ୍, ତା ସହିତ ଆମର ଆହୁରି 6 ଆସୋସିଏସନ୍ ଆମେ ଏକଜୁଟ ହେଉଛୁ। ମେନ୍ ରହୁଛି ଆମର ସ୍ଥାନୀୟ ଟ୍ରକ୍ ଆସୋସିଏସନ୍ ମାନେ ଏବଂ ଟ୍ରକ୍ ମାଲିକମାନେ ମେନ୍ଲି ଲୋକାଲି ଯେଉଁ କ'ଣ ଅଛି ଯେଉଁ ମାଇନର ମିନେରାଲ୍ସ ତା ଉପରେ ଡିପେଣ୍ଡେଣ୍ଟ, ତା'ର ପରିବହନ ସେମାନେ ଜେନେରାଲି କରନ୍ତି। ଆମର ଆରାଉଣ୍ଡ 2,000-2,500 ଟ୍ରକ୍ ଯେଉଁ ଅଛି ଆମ ଆସୋସିଏସନ୍ ଅଣ୍ଡର୍ରେ, ତା ଅଣ୍ଡର୍ରେ ଡାଇରେକ୍ଟଲି କିମ୍ବା ଇଣ୍ଡାଇରେକ୍ଟଲି ଆରାଉଣ୍ଡ 50,000 ଲୋକ ପ୍ରାୟ ଡିପେଣ୍ଡାଣ୍ଟ, ଯେଉଁମାନଙ୍କର କି ଜୀବନ ଜୀବିକା ତା ଉପରେ ଡିପେଣ୍ଡାଣ୍ଟ, ସେମାନେ ତାଙ୍କ ପ୍ରଫେସନ୍ ଭିତରେ ଏଗୁଡ଼ାକ ସବୁ ଆସେ, କିଏ ଡାଇରେକ୍ଟଲି କିଏ ଇଣ୍ଡାଇରେକ୍ଟଲି। ଯେମିତି ଧରନ୍ତୁ ଗୋଟେ ମିସ୍ତ୍ରୀ କାମ କରିବ, କେମିତି କାମ କରିବ, ବାଲି ଆସିଲେ କି ଚିପ୍ସ ଆସିଲେ କି ପଥର ଆସିଲେ, ସେଭଳିଆ ସମସ୍ତେ ଡିପେଣ୍ଡାଣ୍ଟ। ଆଚ୍ଛା, ୟା ଭିତରେ ଆମର ପୁରୀର ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଜେନେରାଲି ବହୁତ ଗୁଡ଼ାଏ ବି ଅଛି, ଆମର ମରମ ପାଣି ହେଉ, ଖାଦାନ ହେଉ, କିମ୍ବା ଆପଣଙ୍କର ପଥର ମାଗଣା ପଥର ହେଉ କିମ୍ବା ବାଲି ଅଛି। କିନ୍ତୁ ଗୋଟେ ଜିନିଷ ଆମେ ଯେତିକି ବର୍ତ୍ତମାନ ବୁଲିକି ଦେଖିଛୁ, ଅଧିକାଂଶ ଖଣି ଖାଦାନ ନିଲାମ ହେଉନାହିଁ। ଆଉ ମୁଁ ଏଇଟା ଆଗ କହିବି ଯେ ଯେତିକି ମାଇନର ମିନେରାଲ୍ସ ପ୍ରାୟ ୟୁଜ୍ ହେଉଛି, ତା ଦେହରୁ ମ୍ୟାକ୍ସିମମ୍ ହେଲା ସବୁ ଗଭର୍ଣ୍ଣମେଣ୍ଟ କାମରେ ପ୍ରାୟ ୟୁଜ୍ ହେଉଛି, ଅଧିକାଂଶ ଗଭର୍ଣ୍ଣମେଣ୍ଟ କାମରେ ୟୁଜ୍ ହେଉଛି। ଏବଂ ଗଭର୍ଣ୍ଣମେଣ୍ଟ ତା ସେଇ ମେଟେରିଆଲ୍ ଉପରୁ ଯେଉଁମାନଙ୍କ କାମରେ ଲାଗୁଛି, ଯେଉଁ କଣ୍ଟ୍ରାକ୍ଟ କନଷ୍ଟ୍ରକ୍ସନ୍ କାମ ଗୁଡ଼ାକ ହେଉଛି, ସେଇଠୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ରୟାଲିଟି ଡିଡକ୍ଟ କରିକି ଗଭର୍ଣ୍ଣମେଣ୍ଟ ତାଙ୍କ ରୟାଲିଟି ପାଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ପାଉନାହାନ୍ତି ନାହିଁ, ଗଭର୍ଣ୍ଣମେଣ୍ଟଙ୍କ ରୟାଲିଟି ଗଭର୍ଣ୍ଣମେଣ୍ଟ ପ୍ରାୟ ପାଇଯାଉଛନ୍ତି। ହୁଏତ ଯେଉଁ ପ୍ରାଇଭେଟ୍ କାମରେ ଯେତିକି ଜିନିଷ ୟୁଜ୍ ହେଉଛି ତା ରୟାଲିଟି ଗଭର୍ଣ୍ଣମେଣ୍ଟ ପାଉନଥିବ। କିନ୍ତୁ ୟାପରେ ମୁଁ କହିବି କ'ଣ ନା, ପ୍ରଥମ ହେଲା ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତେ ଅଛି ଖଣିଖାଦାନ, ୟାର ରେଗୁଲାର ବେସିସ୍ରେ କୌଣସି ନିଲାମ ହେଉନାହିଁ।
ୟାପାଇଁ ମୁଁ କହିବି ଯେଉଁ ଡିପାର୍ଟମେଣ୍ଟ କନ୍ସର୍ନ ଡିପାର୍ଟମେଣ୍ଟ ମାନେ ଯେଉଁମାନେ କାମ ବି କରାଉଛନ୍ତି, ଯେଉଁ ୱାର୍କସ ଡିପାର୍ଟମେଣ୍ଟ ହେଉ, ଆପଣଙ୍କର ମ୍ୟୁନିସିପାଲିଟି ହେଉ କିମ୍ବା ଆପଣଙ୍କର ଆର୍ଡି ହେଉ, ଯେକୌଣସି ଡିପାର୍ଟମେଣ୍ଟ ସବୁ କାମ କରୁଛନ୍ତି, ସେମାନେ ଯେତେବେଳେ ବି ଧରନ୍ତୁ ଗୋଟେ ଏଷ୍ଟିମେଟ୍ କରୁଛନ୍ତି କିମ୍ବା ଗୋଟେ ଲିଡ଼୍ ଦେଉଛନ୍ତି, ସିଏ ଗୋଟେ ଦେଇଦେଲେ ଭୁବନେଶ୍ୱରରୁ ଲିଡ଼୍ କିମ୍ବା ଗୋଟେ ଦେଇଦେଲେ ତାପଙ୍ଗରୁ ଲିଡ଼୍, ସେତେବେଳେ ଆମେ ଦେଖୁଛୁ ଯେ ସେମାନେ ଗୋଟେ ଲିଡ଼୍ ଦେଇଦେଲେ କିନ୍ତୁ ସେ ଜାଗାରେ ପ୍ରକୃତରେ ଖଣି ଅଛି କି ବାଲିଘାଟ ଅଛି କି ନାହିଁ ତା'ର କିଛି କୌଣସି ପ୍ରକାରର ଆଗରୁ ତା ଉପରେ କିଛି ସେମାନେ ଦେଖୁନାହାନ୍ତି କି ସେମାନେ ଦେଇଦେଉଛନ୍ତି ଯେ ଏଇଠୁ ଲିଫ୍ଟରେ ଧରିକି ଆସିବ ଜିନିଷ, କିନ୍ତୁ ଆମେ ଆକ୍ଚୁଆଲି ଗଲାବେଳକୁ କ'ଣ ଦେଖୁଛୁ ନା ଆମେ ତିନିଟା ତହସିଲକୁ ଯାଇଥିଲୁ, ବାଲିଅନ୍ତା, ବାରଙ୍ଗ, ଭୁବନେଶ୍ୱର ତହସିଲ, ତା ଅଣ୍ଡରରେ ଆମେ ଯେତିକି ତାଙ୍କଠୁ ଖବର ପାଇଲୁ ଯେ ସେଠି ସବୁ ଘାଟ ଗୋଟେ ଗୋଟେ ତହସିଲ ଅଣ୍ଡରରେ ସାତଟା ଆଠଟା ଜାଗାରେ ଘାଟ ସବୁ ଆଇଡେଣ୍ଟିଫାଏ ହେଇଛି, ବାଲିଘାଟ କଥା ମୁଁ କହୁଛି, କିନ୍ତୁ ତା ଭିତରୁ ଗୋଟିଏ ଗୋଟିଏ ଘାଟ ବୋଧେ ଦିଆହେଇଛି ଯେଉଁଗୁଡ଼ାକ କି ସେମାନେ ନିଲାମ ପାଇଛନ୍ତି, ଆଉ ବାକି ଘାଟ ସବୁ ଚାଲୁନି। ୟା ଫଳରେ କ'ଣ ହେଉଛି ନା ନା ୟା ଫଳରେ ମନୋପଲି ହେଇଯାଉଛି, ଘାଟମାନଙ୍କର ମନୋପଲି ହେଇଯାଉଛି, ଯିଏ ଯାହା ପାରିଲା ସିଏ ତା ରେଟ୍ ନେଉଛନ୍ତି, ସିଏ ପଇସା ନେଉଛନ୍ତି, ସିଏ ସବୁ ପଇସା ନେଉଛନ୍ତି, ସେ ଅନୁଯାୟୀ ସେମାନେ ଘାଟର ରସିଦ କେଉଁଠି ଦେଉଛନ୍ତି କେଉଁଠି ଦେଉନାହାନ୍ତି, ଆଉ ଯେତିକି ବି ଘାଟରେ ରସିଦ ଇସ୍ୟୁ ହେଉଛି ଯେଉଁ ଆମାଉଣ୍ଟରେ ସେମାନେ ନେଉଛନ୍ତି ଘାଟର ନିଲାମ, ତାକୁ ବେସ୍ କରିକି ଆପଣଙ୍କର ରୟାଲିଟି ରସିଦ ସେଇଠି ତହସିଲ ଇସ୍ୟୁ କରୁଛି। ତହସିଲ ଇସ୍ୟୁ କଲା ପରେ ସେତକ ପର୍ଯ୍ୟାପ୍ତ ନୁହଁ, ଧରନ୍ତୁ 500 ଟଙ୍କା ପଟୁଥିବ ବାଲି ଭୁବନେଶ୍ୱରରୁ, ଧରନ୍ତୁ 50ଟା ରସିଦ ତା ପାଇଁ ଦିଆହେଇଥିବ, ତାହେଲେ ସମସ୍ତେ ରସିଦ ପାଇବେନି। ତା ଫଳରେ କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟର ଯେଉଁଠି ଧରନ୍ତୁ କାମ ହେଲା, କିଏ କେଉଁଠି ଧରିକି ଧରନ୍ତୁ ଆସିଲା, କିଏ କେଉଁ ସପ୍ଲାୟର୍କୁ କହିଲା, ସିଏ କାଗଜ ଆଣିଲା ନ ଆଣିଲା, କିନ୍ତୁ ମେଟେରିଆଲ ଆଣିକି ଦେଲା, ଗଭର୍ଣ୍ଣମେଣ୍ଟ ତା'ର ରୟାଲିଟି ଆଟ୍ ସୋର୍ସ କାଟିଦେଲେ, ବିଲ୍ରୁ କାଟିଦେଲେ, ଗଭର୍ଣ୍ଣମେଣ୍ଟ ପାଇଗଲେ। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ, 9-10 ମାସ ହେଲା ଏରାଉଣ୍ଡ ଗାଡ଼ି ଚାଲୁନି, ଗାଡ଼ି କୋଭିଡ଼ ସିଚୁଏସନ୍ ଆପଣମାନେ ଜାଣିଥିବେ, ବହୁତ ସଙ୍ଗୀନ ସିଚୁଏସନ୍ ଭିତରେ ଗାଡ଼ି ଚାଲୁନଥିଲା। ବର୍ତ୍ତମାନ ସଡନ୍ଲି କ'ଣ ହେଲା ନା ଗାଡ଼ି ଯେତେବେଳେ ଚାଲିବା କିଛି କିଛି ଆରମ୍ଭ ହେଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଗଲା ଯେକୌଣସି ଇଲିଗାଲ୍ ମାଇନିଂ କିମ୍ବା ଯାହା ହେଉଛି ତାକୁ ତୁରନ୍ତ ଧରନ୍ତୁ। ଠିକ୍ ଅଛି, ଇଲିଗାଲ୍ ମାଇନିଂକୁ ଆମେ କୌଣସି ମତେ ପ୍ରୋତ୍ସାହନ ଦେଉନୁ କି ଆମେ କେବେ ବି ସମର୍ଥନ କରୁନୁ ଯେ କୌଣସି ଜିନିଷ ଇଲିଗାଲ୍ ହେଉ, କିନ୍ତୁ ଏଇଟା ମନେ ରଖିବା ଉଚିତ ଯେ ଏଇ ଯେଉଁ ସୋର୍ସ ଗୁଡ଼ାକ ଅଛି ଆଉ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ଇଏ ହେଲା ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡର, ସରକାରଙ୍କ ଅଣ୍ଡରରେ ସବୁ କିଛି ଜିନିଷ, କାହିଁକି ନା ବାଲିଘାଟ ହଉ, ଆପଣଙ୍କର ମୋରମ ହଉ, କି ପଥର, ହଁ ଏଇଆ ଧରିବା ଫଳରେ ଏବେ ବର୍ତ୍ତମାନ କ'ଣ ହେଉଛି ନା ଆପଣଙ୍କର ଯେହେତୁ ସେମାନେ ରୟାଲିଟି ରିସିଭ୍ ହେଉନାହାନ୍ତି, ବର୍ତ୍ତମାନ ଟ୍ରକ୍ ବାଲା କି ଆପଣଙ୍କର ହାଇୱା ବାଲା କି ଆମର ଯେଉଁମାନେ ବି ଆଣୁଛନ୍ତି ସେମାନେ ସାଙ୍ଗରେ ବହୁତ ଯେଉଁ ଜଣ ବି ଧରିକି ଆସିପାରୁନାହାନ୍ତି, କିମ୍ବା ଯଦି ଆଣୁଛନ୍ତି ବହୁତ ସମୟରେ ବି ଡୁପ୍ଲିକେଟ୍ ବି ଇସ୍ୟୁ ହେଉଛି, ଯେଉଁଗୁଡ଼ାକ ପାଇକି ଆମ ହାତରେ ଆକ୍ଚୁଆଲି କିଛି ନାହିଁ। ଆମ ଗୋଟେ ଟ୍ରକ୍ ଡ୍ରାଇଭରକୁ ପଠେଇଲୁ, ସେ ଯାହା ଧରିକି ଆସିଲା ମେଟେରିଆଲ, ଯଦି ସେଇଟା ଯଦି ବାଇଚାନ୍ସ ଯଦି ଫେକ୍ ହେଇଗଲା କି କ'ଣ ହେଇଗଲା, ବାଟରେ ତାକୁ ପୋଲିସ ବି ଧରୁଛନ୍ତି, ପୋଲିସ ଧରିକି ଆମର ଡ୍ରାଇଭରମାନଙ୍କୁ ମାଲିକମାନଙ୍କୁ ଆରେଷ୍ଟ କରୁଛନ୍ତି, ଇଭେନ୍ ଇଫ୍ ତା ଭିତରେ ଟ୍ରକ୍ ଗୁଡ଼ାକ ସବୁ ସିଜ୍ ହେଉଛି। ତେଣୁ ଆମକୁ ଏଇଟା କ'ଣ ହେଉଛି ନା ବର୍ତ୍ତମାନ ପରିବହନ ଜନିତ ବହୁତ ଅସୁବିଧା ସୃଷ୍ଟି ହେଉଛି। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ମୁଁ ଜଣେ ଗର୍ବିତ ପୁରୀବାସୀ, ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ, ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ ଷ୍ଟର୍ମ ଫନି ମନେ ଅଛି ନା, ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା, କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ, ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ, ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ, ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ, ଏଥିପାଇଁ ମୁଁ ଗର୍ବିତ।
ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ, ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12-13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ, ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା, ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି ତାକୁ ପୂରା କରି ଦେଖାନ୍ତି। କଳିଙ୍ଗ ସିଲେଇ ଏଜୁକେସନ୍ ସେଣ୍ଟର ଏଜୁକେସନ୍ ଦ ଲଙ୍ଗ ରନିଂ କଳିଙ୍ଗ ସିଲେଇ ସେଣ୍ଟର ଅନ୍ ନବକଳେବ ରୋଡ୍ ହାଜ୍ ନାଓ ବିନ୍ ରିସୋଲେଟେଡ୍ ଫର୍ମ ଦେୟାର ଅନ୍ ରିଓପେଣ୍ଡେଡ୍ ଅନ୍ ଦ 14th ନମ୍ବର ଅଫ୍ ଦ ମେଡିକାଲ କ୍ୱେୟାର ଗ୍ରାଣ୍ଡ ଆସିଆନ୍ ଆପାର୍ଟମେଣ୍ଟ ଗ୍ରାଉଣ୍ଡ ଫ୍ଲୋର। ଇଣ୍ଟରେଷ୍ଟେଡ୍ ଓମେନ୍ ଆଣ୍ଡ ଗର୍ଲସ୍ କ୍ୟାନ୍ ଗୋ ଟୁ ଦି ସେଣ୍ଟର ଫର୍ ସିଲେଇ ଏଜୁକେସନ୍। ସାର୍ଟିଫିକେଟ୍ସ ଆର୍ ଅଲ୍ସୋ ଆଭେଲେବୁଲ ଆଫ୍ଟର କମ୍ପ୍ଲିଟ୍ ଏଜୁକେସନ୍। ଦ ଟାଇମ୍ ଇଜ୍ 2 AM ଟୁ 4 PM ଆଣ୍ଡ 4 PM ଟୁ 6 PM। MD ପଙ୍କଜିନୀ ମହାନ୍ତି, ମୋବାଇଲ ନମ୍ବର 9861364545, ଆଡ୍ରେସ 14 ନମ୍ବର ମେଡିକାଲ କ୍ୱେୟାର ଗ୍ରାଣ୍ଡ ଆସିଆନ୍ ଆପାର୍ଟମେଣ୍ଟ ଗ୍ରାଉଣ୍ଡ ଫ୍ଲୋର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବ ପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅର୍ବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ୍ ପୃଥକ୍ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି, ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ, ପଲିଥିନ, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ,
ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର, ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ୍ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର, ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ୍ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍, ଟ୍ୟୁବ୍ଲାଇଟ୍, ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସଫାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରିଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସଫାରିରେ ଥିବା ଚାରୋଟି ଡବାରେ ପୃଥକ୍ ପୃଥକ୍ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ। ନିଶାନ୍ତ ସୁଜୁକି ପୂଜା ଉପହାର ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ ଚାରିଚକିଆ ମାରୁତି କାର ସହିତ ଗୋଲ୍ଡ କଏନ୍, ସିଲଭର କଏନ୍ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। ଯୋଗାଯୋଗ 6372900570778736573674। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ବେଆଇନ ଭାବେ ଦେଶୀ ମଦ ଓ ଭାଙ୍ଗ ବିକ୍ରି କରିବା ଅଭିଯୋଗରେ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ସଦର ଥାନା ଅନ୍ତର୍ଗତ ଶାସନ ଦାମଦରପୁରର 35 ବର୍ଷୀୟ ପ୍ରତିମା ଭୋଇ ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିବା ବେଳେ ଅବକାରୀ ପୋଲିସ ଖବର ପାଇ ପ୍ରତିମା ଭୋଇଠାରୁ 5 ଲିଟର ଦେଶୀ ମଦ ଜବତ କରିବା ସହ କେସ୍ ନମ୍ବର 28/20ରେ ମାମଲା ରୁଜୁ କରି ତାକୁ ଗିରଫ କରିଛନ୍ତି। ସେହିପରି ପିପିଲି ଥାନା ଅନ୍ତର୍ଗତ 23ପୁର ଗ୍ରାମର 65 ବର୍ଷୀୟ ଘନଶ୍ୟାମ ନାୟକଙ୍କ ଠାରୁ 4 ଲିଟର ଦେଶୀ ମଦ ଓ ଡେଲାଙ୍ଗ ଥାନା ଅନ୍ତର୍ଗତ ଜକନସିଆ ଗ୍ରାମର 52 ବର୍ଷୀୟ ସୁନଲତା ସ୍ୱାଇଁ ଠାରୁ 4 କିଲୋ ଭାଙ୍ଗ ଜବତ କରି ଅବକାରୀ ଥାନା ପୋଲିସ କେସ୍ ନମ୍ବର 32/20, 31/20ରେ ମାମଲା ରୁଜୁ କରି 52A ଓଡ଼ିଶା ଅବକାରୀ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି, ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ।
आम सहित जोगाजोग करिबार ठिकाना परिचालना निर्देशक आईना कार्यालय दत्तोटा पुरी फोन नंबर 9437185969 और 06752228058।